ଆଜି ପବିତ୍ର ମହାଶିବରାତ୍ରିରେ ଅର୍ଗସ ଦେଖୁଥିବା ଲକ୍ଷ ଲକ୍ଷ ଦର୍ଶକଙ୍କୁ ସ୍ୱାଗତ। ତେବେ ଆମେ ଆସିକି ପହଞ୍ଚନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକର ବୁଦାପଳିସା ସ୍ଥିତ ଯେଉଁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କର ପ୍ରଖ୍ୟାତ ଏବଂ ଖ୍ୟାତନାମା ଶୈବାଳୟରେ, ଯେଉଁଟାକି ବହୁତ ପୁରାତନ ଶିବାଳୟ ଏବଂ ଏଠି ବି ପ୍ରବଳ ଭକ୍ତଙ୍କର ସମାବେଶ ଘଟିଥାଏ। କିନ୍ତୁ ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ପାଇଁ ସବୁଆଡ଼େ ଖାଁ ଖାଁ ହୋଇଛି, ଭକ୍ତଙ୍କ ସମାବେଶ ବି ଏତେ ନାହିଁ ଏବଂ ବହୁତ ଚାରିଆଡ଼େ ତରଫରୁ ଚାରିଆଡ଼େ ହେଉଛି ପୁରା ହେଉଛି ଯେମିତି ଭକ୍ତ ଯେମିତି ଆଜି ଜାଗର ବୋଲି ଜଣାପଡ଼ୁନି। ତେବେ କିପରି ଭାବେ ଏଠି ଆଜି ଏହି ପବିତ୍ର ମହାଶିବରାତ୍ରିରେ ହେଉଛି ପୂଜା ଅର୍ଚ୍ଚନା ସବୁ ଏଠି ପ୍ରତିଷ୍ଠିତ ହେଉଛି ମାନେ କରାହେଉଛି ପାଳନ କରାହେଉଛି, ଏ ନେଇ ଆମେ ଆମ ସାଙ୍ଗରେ ମନ୍ଦିରର ପୂଜକ ଅଛନ୍ତି ସିଧାସଳଖ, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି କେମିତି ଭାବରେ ଆଜି ପୂଜା ଅର୍ଚ୍ଚନା ହେଉଛି? ଆଜି ଆମର ପ୍ରତ୍ୟେକ ବର୍ଷ ଯେମିତି ନୀତିକାନ୍ତି ଚାଲିଆସେ ସେମିତି ରାତି 3ଟାରୁ ନୀତିକାନ୍ତି ଚାଲିଆସିଛି। ରାତି 3ଟାରେ ଠାକୁରଙ୍କୁ ଉଠାଇକି ତାଙ୍କର ଗଧା ତାଙ୍କର ସବୁ ପ୍ରଥମ ପହର କାମ ସରିକି ଦ୍ୱିତୀୟ ପହର ପୁଣି 9ଟା ବେଳେ ସରିକି ଏବେ ତୃତୀୟ ପହରରେ ଚାଲିଛି। ଆଉ କୋଭିଡ଼କୁ ନିୟମ ମାନିକି ଆମେ ସବୁ ଚଲେଇଛୁ, ସମସ୍ତେ ଦୂରତା ବଜାୟ ରଖିକି ଭିତରକୁ ପଶୁଛନ୍ତି, 5 ଜଣ ପଶୁଛନ୍ତି। ତେଣୁକରି କୋଭିଡ଼ ହିସାବରେ ଯେମିତି ପ୍ରତ୍ୟେକ ବର୍ଷ ଭିଡ଼ ହୁଏ, ଏ ବର୍ଷ ତାର ଆକଳନରେ କିଛି ନାହିଁ, ପୁରା ଫାଙ୍କା। ଆଉ ଯାହା ସରକାରଙ୍କ ନିୟମ ଯେମିତି ସବୁଆଡ଼େ ଚାଲିଛି ସେଇଆ ଆମେ ବି ପାଳନ କରୁଛୁ। ଆପରେ କ'ଣ କରିବେ? ୟାପରେ ପୁଣି ସନ୍ଧ୍ୟା ସମୟ ହେଲେ ସନ୍ଧ୍ୟା ଧୂପ ଲାଗିବ, ସନ୍ଧ୍ୟା ଧୂପ ଲାଗିଲା ପରେ ପୁଣି ସନ୍ଧ୍ୟା ରାତି ଠାକୁରଙ୍କର କାକରା ଖେଚୁଡ଼ି ଏଗା ସବୁ ପୁଣି ନୀତିକାନ୍ତି ଅଛି, ସେଗା ସବୁ ଲାଗିବ। ଆଉ ରାତି 9ଟାରୁ 10ଟା ଭିତରେ ମହାଦୀପ ଉଠେଇ ଯିବ। ଧନ୍ୟବାଦ। ଶୁଣିଲେ ପୂଜକଙ୍କ ପାଖରୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିଲେ କିପରି କୋଭିଡ଼ ଗାଇଡ଼ଲାଇନ୍ ରଖିକି ସେ ଆଜି ପାଳନ କରିପାରୁଛନ୍ତି। ତେବେ ଆମ ଗଣରେ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ସେ ମଧ୍ୟ କହିବେ କି ତାଙ୍କ ପ୍ରତିକ୍ରିୟା ରଖିବେ। କ'ଣ ଆପଣ ପରିଚୟ ଦେବେ? ପ୍ରତ୍ୟୁଷ ପଟ୍ଟନାୟକ, ବୋଦାପଳସା ବାସିନ୍ଦା। କ'ଣ କେମିତି ଲାଗୁଛି ଏତେ ଏତେ ବଡ଼ ପର୍ବ, ଏତେ ପବିତ୍ର ମହୋତ୍ସବରେ ଯେଉଁ ଏମ୍ପୋରି ଖାଁ ଖାଁ ଲାଗୁଛି, କ'ଣ କେମିତି? ସେଇ ଚନ୍ଦ୍ରଶେଖର ମହେଶ ମନ୍ଦିର କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ମନ୍ଦିର ଭିତରୁ ଅନ୍ୟତମ। ଏହା 1879 ଡିସେମ୍ବର 25ରେ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ବିଗତ ବର୍ଷର ଯେଉଁଟା ବି ଭିଡ଼ ହେଉଥିଲା ଯାହା ହେଉଥିଲା ଏବେ ଦେଖିବାକୁ ମିଳୁନି। କୋଭିଡ଼ ଗାଇଡ଼ଲାଇନ୍ ପାଇଁ ସରକାର ଯେଉଁ ଗାଇଡ଼ଲାଇନ୍ ଡିକ୍ଲେୟାର କରିଛନ୍ତି ସେଇ ହିସାବରେ ମନ୍ଦିରକୁ କାହାକୁ ଏଲାଓ କରାହେଉନି। 5 ଜଣ ଅଧିକ ଧୂପ ଦୀପ ଭିତରକୁ ପୂଜା ସାମଗ୍ରୀ କିମ୍ବା କୌଣସି ପୂଜା ହେଉନି। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ରେ ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳା ସହକାରେ ଆସିକି ଲୋକ ଦର୍ଶନ କରୁଛନ୍ତି, କିନ୍ତୁ ଅନ୍ୟ ଦିନ ଅପେକ୍ଷା ଭିଡ଼ କମିଯାଇଛି। କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ ଆଜି, ମାନେ ଆପଣଙ୍କ ଭାବନା କ'ଣ ରହୁଛି? ନାଇଁ, ଯେଉଁ ଆଗରୁ ଯେମିତି ଗୋଟେ ଖୁସି ଲାଗୁଥିଲା ମଜା ଲାଗୁଥିଲା ସେ ଖୁସି ମଜା ନାହିଁ, କିନ୍ତୁ ଗୋଟେ ପ୍ରକାର ଆନନ୍ଦ ଯେ ଆଉ କୋଭିଡ଼ ପାଇଁ ସରକାରଙ୍କ ନିୟମ ମାନିକି ଆମେ କରୁଛନ୍ତି, ଭିଡ଼ ନାହିଁ, ଲୋକ କିନ୍ତୁ ବହୁତ ଶାନ୍ତିରେ ଆସିକି ଦର୍ଶନ କରିକି ପୂଜା ନହେଲେ ବି ଭଲ ଭାବରେ ଦର୍ଶନ କରିକି ଯାଉଛନ୍ତି। ଶୁଣିଲେ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଲୋକ ଯଦିଓ ଦର୍ଶନ କରୁଛନ୍ତି ପୁରା ଖାଁ ଖାଁରେ ଆସୁଛନ୍ତି, କିନ୍ତୁ ଏତେ ଭିଡ଼ ବି ନାହିଁ। ତେବେ ସର୍ବପୁରାତନ ମନ୍ଦିର ହିସାବରେ ଏଠାରେ ପ୍ରବଳ ଭିଡ଼ ଘଟିଥାଏ। କେନ୍ଦୁଝର ଜିଲ୍ଲା ସହରରୁ ମାତ୍ର 5 କିଲୋମିଟର ଦୂର ହେଲେ ମଧ୍ୟ ଲୋକ ସହରବାସୀ ଆସିଥାନ୍ତି, ଗାଁବାସୀ ମଧ୍ୟ ଏଠିକି ଆସି ଦେଖିଥାନ୍ତି। କହିବାକୁ ଗଲେ ଏଠାରେ ଗୋଟେ ମେଲଣ ଟାଇପ୍ ଭଳିଆ ଭିଡ଼ ମଧ୍ୟ ହୋଇଥାଏ, କିନ୍ତୁ ଆଜି କୋଭିଡ଼ ପାଇଁ ଏହାର ଅବସ୍ଥା ଆଜି ପୁରା ଖାଁ ଖାଁ ଅବସ୍ଥା। ତେବେ ମନ୍ଦିରରେ ମଧ୍ୟ ହେଉଛି ପୂଜା ଅର୍ଚ୍ଚନା ଚାଲିଛି ମନ୍ଦିର ମଧ୍ୟରେ ପୂଜା ଅର୍ଚ୍ଚନା ଚାଲିଛି, ସେ ମଧ୍ୟ ହେଉଛି ଗୋଟେ ସାମାଜିକ ଦୂରତା ସମସ୍ତେ ରଖି ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ତାରି ଭିତରେ ଏହିପରି ଭାବରେ ପୁଣି ସନ୍ଧ୍ୟାବେଳେ ମଧ୍ୟ ଦୀପ ମହାଦୀପ ଉଠିବ ଏବଂ ରାତିରେ ମଧ୍ୟ ହେବ, ସିଏ ଏବେ ମଧ୍ୟ ହେଉଛି କୋଭିଡ଼ ଗାଇଡ଼ଲାଇନ୍ ଭିତରେ ସବୁ କରାଯିବ ଏବଂ ପ୍ରଶାସନକୁ ନଜର ରଖି ଏସବୁ ପାଳନ କରାହେଉଛି। ତେବେ ଯଦିଓ ଭକ୍ତଙ୍କର ସମାବେଶ ଏତେ ନାହିଁ, ତେବେ ଦେଖିବା ହେଉଛି କିପରି ଭାବେ ପୂଜା ଅର୍ଚ୍ଚନା ଚାଲିଛି ଏବଂ କ'ଣ କେମିତି କେତେ ଦୂରତା ମେଣ୍ଟେନ୍ କରିଛି ସେ ଆଜି ପୂଜା ଅର୍ଚ୍ଚନା ହେଉଛି। ମନ୍ଦିର ମଧ୍ୟ ଖାଁ ଖାଁ, ବାହାର ମନ୍ଦିର ପରିସର ମଧ୍ୟ ଖାଁ ଖାଁ ଏବଂ ଇଏ ହେଉଛି ବହୁତ ପ୍ରତ୍ୟକ୍ଷ ଦେବତା ଅଛନ୍ତି ଦେବତା ଏବଂ ଇଏ ରଜାଙ୍କ ସମୟରୁ ହେଉଛି ପ୍ରତିଷ୍ଠା ହୋଇଥିଲା ଏବଂ ଦୀର୍ଘ 1886 ମସିହାରୁ ଆଜି ପର୍ଯ୍ୟନ୍ତ ଏହା ଏଠାରେ ଯାତ୍ରା ମଧ୍ୟ ହୁଏ ଏବଂ
ଏପରିକି ଭାବରେ ଦେଖନ୍ତୁ କିପରି ଭାବେ ଦୂରତା ଇଏ କରିକି ଏବଂ ପୁରା ମନ୍ଦିର ଜଣାପଡ଼ୁନାହିଁ ଆଉ ଶିବରାତ୍ରି ବୋଲି ଆଜି ଜଣାପଡ଼ୁନାହିଁ। केन्दुझर जिले रे या केन्दुझर जिला नुहे पूरा समस्त जिला मध्य होचे आज समस्त शैवालय आज खाँ खाँ अवस्था अच्छी। केन्दुझर जिला बुद्धापुर स्थित चंद्रशेखर मंदिर मास्टर सरनाम अर्गस नेउछ।